ମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ଜରିଆରେ ବିଶେଷତଃ ସବୁ ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଯେ ସେଥିପାଇଁ ତ ବିଳମ୍ବ ହେଲା କି ଯାହା ହଉ ଯାହା ଯାହା ସବୁ ଷ୍ଟେପ୍ସ ନେଇଛନ୍ତି ଏ ଯେଉଁ କରୋନା ଭାଇରସ୍ ପାଇଁ COVID-19 ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ବିଭିନ୍ନ ରାଜ୍ୟ ସବୁ ନେଇଛନ୍ତି ଆମ ରାଜ୍ୟ ମାନେ ଆମେ କ'ଣ ନେଇଛୁ ଆମେ ମଧ୍ୟ ସେ କଥା ଆଲୋଚନା କଲୁ। ତା ସାଙ୍ଗରେ ଏ ଯେଉଁ NH ନ୍ୟାସନାଲ୍ ହାଇୱେ ତ ମନ୍ତ୍ରୀ ମଧ୍ୟ ସିଏ ଅଛନ୍ତି, ସେ ବାବଦରେ ମଧ୍ୟ ଆମର ପ୍ରଫୁଲ୍ଲ ମଲ୍ଲିକ ଥିଲେ ଢେଙ୍କାନାଳରେ, ସିଏ ବି ଆଲୋଚନା କଲେ। ଆଲୋଚନା ଆମର ରହିଲା ଯାହା ଯାହା ଆମେ ନେଇଛୁ ଷ୍ଟେପ୍ସ, ତା ସାଙ୍ଗରେ ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ, ଆମେ ସେଟା ବସିକି ନିଷ୍ପତ୍ତି ନେବୁ ଯେ କ'ଣ କରାଯାଇପାରିବ। ସେଥିପାଇଁ ଯେହେତୁ ଗାଡ଼ି ଘୋଡ଼ା ଚାଲୁନାହିଁ ଆଉ ମାଲିକମାନେ ଲୋନ୍ ଫୋନ୍ ନେଇକି ବିଶେଷ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ ଆମେ ଆଲୋଚନା କରୁଛୁ, ଆଜି ଲିଖିତ ଭାବରେ ଦେବା ପାଇଁ କହିଛନ୍ତି। ଆଉ ଡିଟେଲ୍ସ ଆମର ଯାହା ଯାହା ଷ୍ଟେଟ୍ର ଏଇ ଯେଉଁ COVID-19 ବାବଦରେ ଆମର ଯାହା ରାଜ୍ୟ ଷ୍ଟେପ୍ସ ସବୁ ନେଇଛୁ ସେ ବାବଦରେ ମଧ୍ୟ ବିଶେଷ ଆଲୋଚନା ହେଲା, ଲିଖିତ ଭାବରେ ତ ଆଗରୁ ଦିଆହେଇଛି ଆଉ ଆଜି ମଧ୍ୟ ଆଲୋଚନା। ସାର୍ ଆଉ ଗୋଟେ କଥା ହେଉଛି, ଯେଉଁ ଫେରିବା କଥା ପ୍ରବାସୀ ମାନେ ଯେଉଁ ଫେରିବେ ତାଙ୍କ ଟ୍ରାନ୍ସପୋର୍ଟେସନ୍ ବାବଦରେ କିଛି ଆଲୋଚନା ହେଇଛି କି? ସେ ବାବଦରେ ମଧ୍ୟ କିଛି ଅନ୍ୟ ଆଜି ତ ଆମର ନାହିଁ, ଅନ୍ୟ ଷ୍ଟେଟ୍ର ମଧ୍ୟ ଆଲୋଚନା କଲେ ଯେ ଗୋଟେ ଇଏ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗୋଟେ ୟା ବାବଦରେ ମନିଟରିଂ ଇଏ ଗୋଟେ ଖୋଲାଯାଉ, ଯଥାଶୀଘ୍ର ଖୋଲି କରନ୍ତୁ, ବିଭିନ୍ନ ରାଜ୍ୟ ସାଙ୍ଗରେ ସେମାନେ ବି ଯୋଗାଯୋଗ କରନ୍ତୁ, ଯେଉଁ ରାଜ୍ୟ ଯେଉଁ ସମସ୍ୟା ରହୁଛି ଫେରିବା ପାଇଁ, ଯେଉଁ ଆମର ଯେଉଁ ବିଭିନ୍ନ ଆମ ଶ୍ରମିକ ଭାଇମାନେ କି ଅନ୍ୟାନ୍ୟ ଛାତ୍ରଛାତ୍ରୀ କି ଆମର ପର୍ଯ୍ୟଟକ ଯେଉଁମାନେ ଯାଇଛନ୍ତି ସମସ୍ତଙ୍କୁ ଫେରିବା ପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ ସେଥିପାଇଁ ମଧ୍ୟ ଗୋଟେ ମନିଟରିଂ ୟୁନିଟ୍ ଖୋଲିବା ପାଇଁ ଶୀଘ୍ର ଆଜି ରିକ୍ୱେଷ୍ଟ ମଧ୍ୟ କରାହେଇଛି ଅନ୍ୟ ରାଜ୍ୟରେ ମଧ୍ୟ, ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେଇଟା କେନ୍ଦ୍ର ସରକାର ମଧ୍ୟ ସେ ସବୁ କରିବେ। ସାର୍ ବସ୍ ଚଳାଚଳ କେବେ ହେବ ସେ ଉପରେ ଆଲୋଚନା ହେଲା କି? ନାଇଁ, ସେ ବାବଦରେ କିଛି ଆଲୋଚନା ଆଉ ଲକଡାଉନ ପ୍ରସଙ୍ଗରେ ସାର୍, ଲକଡାଉନ ଲକଡାଉନ ପ୍ରସଙ୍ଗରେ ତ ସେମାନେ ସେଟା ସେ ବାବଦରେ କିଛି ଆଲୋଚନା ନାହିଁ, ଯାହା ଯାହା ବିଭାଗର ପରିବହନ ବିଭାଗ ଆଉ ନ୍ୟାସନାଲ୍ ହାଇୱେ ବିଭାଗର ଏ ବାବଦରେ କେବଳ ଆଲୋଚନା, ଏବଂ ସେ ଆଲୋଚନା ଭିତରେ ହିଁ ଆଜି ସୀମିତ ଥିଲା। ଅନ୍ୟ ଲକଡାଉନ ସ୍ଥାନାନ୍ତର ଯେମିତି ଗୋଟେ ରାଜ୍ୟକୁ, ସେ ବାବଦରେ କେନ୍ଦ୍ର ସରକାର ତରଫରୁ ମଧ୍ୟ ସେମାନେ ପରିବହନ ବିଭାଗ ତରଫରୁ ମଧ୍ୟ ନିଷ୍ପତ୍ତି ମାନେ ନେବେ, ସମନ୍ୱୟ ରକ୍ଷା କରିବେ ବିଭିନ୍ନ ରାଜ୍ୟ ସାଙ୍ଗରେ, ଏବଂ ନିଷ୍ପତ୍ତି ନେବେ କେମିତି ଫେରିବେ ଠିକ୍ ଭାବରେ ସେ ବାବଦରେ କହିଛୁ। ଅନ୍ୟ ରାଜ୍ୟର ସମସ୍ତ ପରିବହନ ବିଭାଗ ତରଫରୁ କ'ଣ କୁହାଗଲା? ଆମେ କହିଲୁ ଯେ ସେ ୟୁନିଟ୍ ଖୋଲିକିରି ଅନ୍ୟ ରାଜ୍ୟରୁ କିଭଳି ଭାବରେ ଆସିପାରିବେ, କେଉଁ ମାଧ୍ୟମରେ କେମିତି ଆସିବେ, ସେ ବାବଦରେ ଗୋଟେ ଆଲୋଚନା କରି ଗୋଟେ ସମନ୍ୱୟ ରହିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ସମନ୍ୱୟ ଯେଭଳି ରହିପାରିବ ସେଥିପାଇଁ ଅନୁରୋଧ କରାହେଇଛି କେନ୍ଦ୍ରମନ୍ତ୍ରୀ। ସାର୍ ଏବେ ବି ଲୋକ ଡଙ୍ଗାରେ ଆସୁଛନ୍ତି ସାର୍ ଗଞ୍ଜାମରେ ଦେଖିବାକୁ ମିଳୁଛି? ନାଇଁ, ମୁଁ ଜାଣିନି, ଡଙ୍ଗାରେ ଯିଏ ଆସୁଥିବେ ଯେଉଁମାନେ ପ୍ରବାସୀ ତାଙ୍କୁ ସାର୍ ବସ୍ ମାଧ୍ୟମରେ ଆଣିବେ ନା? ସାର୍ ଆଉ ଗୋଟେ କଥା, ସାର୍ ଯେଉଁ ଆସିବେ ଯେତେ ଲୋକ କୁହାଯାଉଛି ପାଖାପାଖି 10 ଲକ୍ଷ ହେବେ, ତ 5 ଲକ୍ଷ ଅଲରେଡି ରେଜର୍ଭେସନ୍ କରିସାରିଲେଣି, କିନ୍ତୁ ଯେତେବେଳେ ଆସିବେ ସମସ୍ତେ ଏକାଥର ଆସିବା ପାଇଁ, ତ ସେତେବେଳେ ସମସ୍ୟା ଉପୁଜିବନି, ସରକାର ପାଇଁ ଚ୍ୟାଲେଞ୍ଜ ହେବନି କି? ସମସ୍ୟା ଦେଖିବେ ଭାଇ, ସମସ୍ୟା ଯାହା ଆସିଲେ ସମସ୍ୟା ରହିଲେ ସମାଧାନ ହେଉ, କେମିତି ରଖିବେ?